ତିଲିସିଲା ଗାଁରେ 6 ଜଣ ବ୍ୟକ୍ତି କରୋନାରେ ଆକ୍ରାନ୍ତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଧୀନରେ ଥିବା ବ୍ରାହ୍ମଣଛଣ୍ଡିଆ ପଞ୍ଚାୟତର ଚିଲିଚିଲା ଗାଁରେ ଗତକାଲିଠାରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ କୋଭିଡ୍ ପରୀକ୍ଷା କରାଯାଉଛି। କୋଭିଡ୍ ପରୀକ୍ଷା ଭିତରେ ଗାଁର 6 ଜଣ ଲୋକ ପଜିଟିଭ୍ ରହିଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହାଙ୍କୁ ଜଣାଇବାରୁ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ସରପଞ୍ଚ ବୀରକିଶୋର ନାୟକ ଚିଲିଚିଲା ଗ୍ରାମକୁ ଆଜିଠାରୁ ସପ୍ତାହେ ଯାଏ କଣ୍ଟେନମେଣ୍ଟ ଘୋଷଣା କରାଯାଇଥିବା ଜଣାପଡ଼ିଛି। ସାର୍ ଆପଣ ପରିଚୟ ଟିକେ। ମୋର ନାଁ ହେଉଛି ବୀରକିଶୋର ନାୟକ, ସରପଞ୍ଚ ବ୍ରାହ୍ମଣଛଣ୍ଡିଆ। ସାର୍ ଯେନ୍ କଣ୍ଟେନମେଣ୍ଟ ଯେଉଁ ଘୋଷଣା କରାହେଇଛି କେତେ ଲାଗିବ? ଦେଖନ୍, ଆମର ଗାଁରେ 6 ଜଣକେ କରୋନା ହେଲା, ସେ କାରଣରୁ ଆମେ ଆଜି ଘୋଷଣା କରାଗଲା କଣ୍ଟେନମେଣ୍ଟ ଜୋନ୍। ତହସିଲଦାର ଜଣାଗଲା, ବିଡ଼ିଓକୁ ଜଣାଲୁ, ସେ କାରଣରୁ ଆଜି କଣ୍ଟେନମେଣ୍ଟ। କେତେ ତାରିଖରୁ? ଆଜି 3 ତାରିଖ। କେତେ ତାରିଖରୁ? 3 ତାରିଖରୁ 8 ଦିନ ଖଣ୍ଡେ କରାଯିବ। ଧର୍ମଗଡ଼ ଟାଉନରୁ ପ୍ରତିନିଧି ତାରାଚନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।